ଜୟ ଜଗନ୍ନାଥ, ସମସ୍ତଙ୍କୁ ସ୍ୱାଗତ। ଦେଖନ୍ତୁ, ଏଲ୍ ଟି ଆର୍ ଟିଚର୍ର ପ୍ରାୟ ରିଜଲ୍ଟସ୍ ଗୁଡ଼ାକ ବାହାରି ଯାଇଛି। ତ ଏବେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ଅଛି। ତ ଆପଣଙ୍କ ରିଜଲ୍ଟ ଯେଉଁ TGT science, PCM, CBZ, Sanskrit and physical education teacher result ତ ବାହାରି ଯାଇଛି। କିନ୍ତୁ ଯେଉଁ ନୋଟିସ୍ ଆସିଥିଲା ଆମର, 26 ତାରିଖ ଗୋଟେ ନୋଟିସ୍ ଆସିଥିଲା ଡକୁମେଣ୍ଟ ଭେରିଫିକେସନ୍ ପାଇଁ, ସେଠି ମେନସନ୍ କରିଛି ଯେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍, ଯେଉଁମାନେ SC, ST and ଏସ୍ଇବିସିରେ ଅଛନ୍ତି, ତାଙ୍କର ଯେଉଁ କାଷ୍ଟ ସାର୍ଟିଫିକେଟ୍, ସେ ପର୍ପୋଜ୍ ଥିବା କଥା ଏମ୍ପ୍ଲୟମେଣ୍ଟ ଓ service, employment or service purpose ଥିବା କଥା। ଏଠି ଏଜୁକେସନ୍ ପର୍ପୋଜ୍ ତ ମେନସନ୍ ହେଇନି। କିନ୍ତୁ ଆପଣଙ୍କର ଯେଉଁ ସାର୍ଟିଫିକେଟ୍ ଅଛି, ସେଇଟା କେଉଁ ପର୍ପୋଜ୍ରେ ଅଛି, ଆପଣ ଜାଣିବେ କେମିତି? ସେଇ ଜିନିଷଟା ଏଇ ଭିଡ଼ିଓରେ ଆମେ କ୍ଲିୟର୍ କରିଦେବା। ଦେଖନ୍ତୁ, ମୁଁ ମୋର ସାର୍ଟିଫିକେଟ୍ ଅଛି, ମୁଁ ଆପଣଙ୍କୁ ଏଇଠି କ୍ଲିୟର୍ କରି ଦେଖାଇ ଦେଉଛି। ଏଇଟା ହେଉଛି, ଦେଖନ୍ତୁ, ଏସ୍ଇବିସି ସାର୍ଟିଫିକେଟ୍ଟା। ତ ଆପଣ ଯେଉଁ ଯେତେବେଳେ ବି ଆପଣଙ୍କର ସାର୍ଟିଫିକେଟ୍ ଆପଣ ଦେଖିବେ, ଏଇ ଯେଉଁ ପାରାଗ୍ରାଫରେ, ଯେଉଁ 4 ନମ୍ବର ପାରାଗ୍ରାଫ ଦେଖନ୍ତୁ ଆପଣ, ଏଇଠି ମେନସନ୍ ଥିବ ଇଡିଏନ୍। ଏଇ ଯେଉଁ ଇଡିଏନ୍ ଅଛି, ଏଇଟା ହେଉଛି ଆପଣଙ୍କର ଷ୍ଟଡି ପର୍ପୋଜ୍, ଏଜୁକେସନ୍ ପର୍ପୋଜ୍ରେ ଏଇଟା ଅଛି। ବୁଝିଲେ ନା? ନେକ୍ସଟ ଦେଖନ୍ତୁ ଆପଣ, ଏଇ ତଲେ ବି ଥାର୍ଡ଼ ନମ୍ବର ପାରାଗ୍ରାଫର ଲାଷ୍ଟ ଲାଇନ୍ରେ ବି ଏଇଟା ମେନସନ୍ ଥିବ ଇଡିଏନ୍, ଯେଉଁଟାକି ଏଜୁକେସନ୍ ପର୍ପୋଜ୍ରେ। କିନ୍ତୁ ସେମିତି ଯଦି ଆପଣ ଯେଉଁଟା ମାଗିଛି ଓଏସ୍ଏସ୍ସିରେ, ଆପଣଙ୍କର ଏମ୍ପ୍ଲୟମେଣ୍ଟ ଓ ସର୍ଭିସ୍ ରିଲେଟେଡ଼୍ ମାଗିଛି, ତ ଆପଣ ସେଇଟା ପୁଣି ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିଥାଏ, ସେଇଟା ଅଲଗା ଆସିଥାଏ। ତ ଏଇଠି ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଏଇଟା ମୋର ଅଛି ସର୍ଭିସ୍ ରିଲେଟେଡ଼୍। ତ ଏଇଠି ଆପଣ ଦେଖନ୍ତୁ, ଇଏମ୍ପି, ଏ ଯେଉଁ ଇଏମ୍ପି ଲେଖା ହେଇଛି, ଏଇଟା ହେଉଛି ତାର ମିନିଂ ହେଉଛି ଏମ୍ପ୍ଲୟମେଣ୍ଟ। ଏମ୍ପ୍ଲୟମେଣ୍ଟ ମାନେ ଆପଣ ସର୍ଭିସ୍ ପାଇଁ ଯେଉଁ ଆପଣ ଯେତେବେଳେ ଅନଲାଇନ୍ କରିବେ ଏସ୍ଇବିସି ସାର୍ଟିଫିକେଟ୍ ପାଇଁ, ତ ଏଇଟା ସେଇଠି ମାଗିଥାଏ, କେଉଁ ପର୍ପୋଜ୍ରେ ଆପଣ ମାଗୁଛନ୍ତି, କେଉଁ ପର୍ପୋଜ୍ରେ ଆପଣ ଆପ୍ଲାଏ କରୁଛନ୍ତି। ସେଇ ସମୟରେ ସେଇଠି ଇଏମ୍ପି ଅର୍ ଏଜୁକେସନ୍ ପର୍ପୋଜ୍ରେ ଆପଣ ଦେଇଥାନ୍ତି। ତ ଆପଣ ଏଇଠି ବି ଦେଖିନିଅନ୍ତୁ, ସେଇ ଥାର୍ଡ଼ ପାରାଗ୍ରାଫର ଲାଷ୍ଟ ଲାଇନ୍ରେ ଇଏମ୍ପି ଅଛି। ତ ଯାହାର ଯାହାର ଇଏମ୍ପି ଅଛି, ସେ ଭାବନ୍ତୁ ଆପଣଙ୍କର ଏମ୍ପ୍ଲୟମେଣ୍ଟ ପର୍ପୋଜ୍ରେ ଆପଣ ସେ ସାର୍ଟିଫିକେଟ୍ଟା ବାହାର କରିଛନ୍ତି। ଆଉ ତାହା ତାଙ୍କ ପାଇଁ କିଛି ପ୍ରୋବ୍ଲେମ୍ ହେବନି, ଯେଉଁମାନେ ବି କାଷ୍ଟ ସାର୍ଟିଫିକେଟ୍। ଆପଣ ନିଜ କାଷ୍ଟ ସାର୍ଟିଫିକେଟ୍ ଆପଣ ଚେକ୍ କରିନିଅନ୍ତୁ। ଆଉ ସମୟ କମ୍ ଅଛି। ଆପଣ ଅକ୍ଟୋବର 16 ଭିତରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେଇଯିବ। ଆଜି ଦିନେ 2 ଦିନ ଭିତରେ ଆପଣ ଆଉ ଗୋଟେ ଚିଠି ଦେଖିବେ। କାଲି ତ ଆପଣଙ୍କ ସାଂସ୍କ୍ରିଟ ରିଜଲ୍ଟ ଆସିଯାଇଛି। ଆଉ ଯେଉଁ ରହିଲା ହିନ୍ଦୀ, ତାଙ୍କର ତ କେସ୍ ଚାଲିଛି, ତାଙ୍କର କେବେ ହେବ କିଛି ଜଣା ନାହିଁ। ଆପଣଙ୍କର ପସିବିଲିଟି ଅଛି ଆପଣଙ୍କର ନଭେମ୍ବର 14ରେ ନିଯୁକ୍ତି ମେଳା ହେବା ପାଇଁ। ତ ଆପଣମାନେ ନିଜର କାଗଜପତ୍ର ସବୁ ରେଡ଼ି କରନ୍ତୁ ବର୍ତ୍ତମାନ। ଆଉ ଏଇ ଯେଉଁ ଜିନିଷ ମୁଁ ଆପଣଙ୍କୁ କହିଲି, ଇଡିଏନ୍ ପର୍ପୋଜ୍ ଆଉ ଆପଣଙ୍କର ଏମ୍ପ୍ଲୟମେଣ୍ଟ ପର୍ପୋଜ୍, ନିଜଟା ଚେକ୍ କରିଦିଅନ୍ତୁ। ଆଉ ଦେଖନ୍ତୁ, ଯାହାର ବି ଯଦି ଆପଣ ଅନଲାଇନ୍ କଲା ସମୟରେ ଯଦି ଆପଣ ଏଜୁକେସନ୍ ପର୍ପୋଜ୍ରେ ଦେଇ ଦେଇଛନ୍ତି, ତାହେଲେ ବି କିଛି ଡରିବାର ନାହିଁ। ଦେଖନ୍ତୁ, ଆପଣଙ୍କ କାଷ୍ଟ କେବେ ଚେଞ୍ଜ ହେବନି। ତ ଆପଣ ସେଇ ଜିନିଷକୁ ନେଇକି ଯାଆନ୍ତୁ। ଆଉ ତା ସହିତ ଏବେ ନୂଆଟା ଗୋଟେ ଆପ୍ଲାଏ କରନ୍ତୁ। ନୂଆ ଯେଉଁ ଆପଣଙ୍କ ଏବେ ଯେଉଁ ଅଛି, ସେଇଟା ଏମ୍ପ୍ଲୟମେଣ୍ଟ ପର୍ପୋଜ୍ରେ ଆପଣ ଆପ୍ଲାଏ କରିକି ନୂଆଟା ଆପଣ ନେଇକି ଯାଆନ୍ତୁ ଡକୁମେଣ୍ଟ ଭେରିଫିକେସନ୍ରେ। କିଛି ପ୍ରୋବ୍ଲେମ୍ ହେବନି। ଗୋଟେ ପର୍ସନ୍ ବହୁତ ପରିଶ୍ରମ କଲା ପରେ ଚାକିରିଟି ପାଇଥାଏ। ଆଉ ଏମିତି ଛୋଟ ଛୋଟ ଜିନିଷରେ କେବେ କାହାକୁ ରିଜେକ୍ଟ କରିବେନି। ତ ସେଥିପାଇଁ ଆପଣ କିଛି ଡରିବାର ଦରକାର ନାହିଁ। ଯାହାର ବି ଯଦି ଏଜୁକେସନ୍ ପର୍ପୋଜ୍ରେ ଅଛି, କିଛି ଡରିବାର କିଛି ନାହିଁ। ଆପଣ ନୂଆ ଆପ୍ଲାଏ କରନ୍ତୁ, ସେଇଟା ନେଇକି ଯାଆନ୍ତୁ, କିଛି ହେବନି। ଠିକ୍ ଅଛି। ତ ମୁଁ ଆଉ କିଛି ଅପଡ଼େଟ୍ ଆସିଛି ତ ମୁଁ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଇନଫର୍ମେସନ୍ ଦେବି। ତ ଦେଖା ହେବା ଅନ୍ୟ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।